ବିଡିଓ, ସିଡିଓ କମ୍ ଇଓ କର୍ମଚାରୀଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି। କିଛି ଅଧିକାରୀ ଅଛନ୍ତି, ତଳ ସ୍ତରର କର୍ମଚାରୀମାନଙ୍କ ବିରୋଧରେ ଅଭିଯୋଗ ଆସିବାକୁ ଅନେଇ ବସିଥାନ୍ତି, କାହିଁକି ନା ତାଙ୍କୁ ସୁରକ୍ଷା ଦେବାକୁ ଯାଇ, ତାଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ମୋଟା ଅଙ୍କର ମୁନାଫା କମାଇ ପାରିବେ। ଜନସାଧାରଣଙ୍କ ପ୍ରତି ନ୍ୟାୟ ବରଂ ପଛରେ ଥାଉ, ଆଗେ ପକେଟ ଗରମ ହେଉ। ଏହିପରି ଏକ ଅମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟ ଏବଂ ପଦବୀର ଅପବ୍ୟବହାର ଦେଖିବାକୁ ମିଳିଛି ତିହିଡ଼ି ବିଡିଓ ଓ ଭଦ୍ରକ ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ। ସୂଚନା ଅନୁସାରେ, ବର୍ଷେ ତଳେ ତିହିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ସନ୍ତପୁରା ଗ୍ରାମର ହିତାଧିକାରୀ କଲିମା ବିବିଙ୍କ ନାମରେ ଏକ ପିଏମ୍ଏୱାଇ ଜି ଘରର 1,05,000 ମିଥ୍ୟା ବିଲ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତଦନ୍ତ ମୂଳେ କଲିମା ବିବି ଘର ନ କରି ମିଥ୍ୟା ବିଲ୍ କରିଥିବାର ସତ୍ୟତା ଜଣାପଡ଼ିଥିଲା। ଏ ବାବଦରେ ସମ୍ପୃକ୍ତ ଭୁଲ ଅଧିକାରିଣୀ ଶ୍ରୀମତୀ ବେଦାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଡିଓ ନିରଞ୍ଜନ ବାରିକ ଚିଠି ନମ୍ବର 2492 2/6/2025 ଚିଠିରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର କୁମାର ସାମଲଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଚାପ ପ୍ରୟୋଗ ଏବଂ ଅମୂଲ୍ୟ ଲାଇଭ୍ରେ ନ୍ୟୁଜ୍ ପ୍ରସାରଣ ଫଳରେ ନିଜ ପାଖରେ 5 ମାସ ପକାଇ ରଖି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ପୁନଶ୍ଚ ଚିଠି ନମ୍ବର 3287 19/11/25 ଚିଠିରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିଡିଓ ତିହିଡ଼ିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଦ୍ୟାବଧି ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ମଙ୍ଗଳପୁର ପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କିମ୍ବା ତିହିଡ଼ି ବିଡିଓ ପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏନେଇ ସୂଚନା ଅଧିକାରୀ କର୍ମୀ ତଥା ମିଡିଆ ରିପୋର୍ଟର ଅମୂଲ୍ୟ କୁମାର ମାଝୀ ଗତ 29 ତାରିଖରେ କର୍ତ୍ତବ୍ୟରେ ଅବହେଳା ଏବଂ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ଯୋଗୁଁ ବିଡିଓ ଏବଂ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ରିପୋର୍ଟ ଦେବା ପାଇଁ ଜିଲ୍ଲା ପରିଷଦର ଅତିରିକ୍ତ ଉନ୍ନୟନ ଅଧିକାରୀ ଧନାଇ ଚରଣ ଟୁଡୁଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ଏଥିରେ ଯଦି ଅସନ୍ତୁଷ୍ଟ ହୁଅନ୍ତି, ତେବେ ଆଇନର ଆଶ୍ରୟ ନେବେ ବୋଲି ଶ୍ରୀ ମାଝୀ କହିଛନ୍ତି। ସେଠିକାର ଯେତେବେଳେ ସାଙ୍କସନ୍ ହେବା ପୂର୍ବରୁ ସମସ୍ତ ତଥ୍ୟ ଆପଣଙ୍କର ପିଓ ଏବଂ ବିଡ଼ିଓଙ୍କ ପାଖରେ ଉପସ୍ଥାପନ ହେବା ଦରକାର। ତାକୁ ନିଶ୍ଚିତ ଭାବରେ ସେ ତନଖି କରିବା ଦରକାର ଏବଂ ଦୁଇଥର ତିନିଥର ଇନକ୍ୱାରି ତାଙ୍କ ଉପରେ ଦରକାର ଅଛି ଯେ ପ୍ରକୃତରେ ହିତାଧିକାରୀ ଯିଏ, ତାଙ୍କ ନାଁରେ ଏଇ ଜାଗାଟା ଅଛି କି ନାହିଁ, ସେ ଯେଉଁ ପଇସାଟା ଯାଉଛି ତାଙ୍କ ଆକାଉଣ୍ଟରେ, ସେ ଠିକ୍ରେ କାମ ହେଉଛି କି ନାହିଁ, ଏସବୁ ତଦାରଖ କରିବା ହେଉଛି ସମ୍ପୂର୍ଣ୍ଣ ଭାବରେ ବିଡ଼ିଓଙ୍କର। ଯେହେତୁ ପିଓ ବିଡ଼ିଓଙ୍କୁ ଅଥରିଟି ହିସାବରେ ତାଙ୍କୁ ସମସ୍ତ ତଥ୍ୟ ଦେଇଛନ୍ତି ଯେ ବିଡ଼ିଓଙ୍କର ମଧ୍ୟ ଦାୟିତ୍ୱ ଅଛି ସେ ଉପରେ ଇନକ୍ୱାରି କରିବା ପାଇଁ। ଯେହେତୁ ପଇସାଟା ହେରଫେର ହେଇଥିବାରୁ ଜନସାଧାରଣ ବା ଗ୍ରାମାଞ୍ଚଳବାସୀ ଲୋକମାନେ ପୁଣି ବିଡ଼ିଓଙ୍କ ପାଖରେ ଅଭିଯୋଗ କରୁଛନ୍ତି। ବିଡ଼ିଓ ବି ବର୍ତ୍ତମାନ ସୁଦ୍ଧା ଶୁଣୁନାହାନ୍ତି। ଆଉ ବିଡ଼ିଓ ସିଡ଼ିଓଙ୍କୁ ଜଣେଇଲେ, ସିଡ଼ିଓ ପୁଣି ଥରେ ବିଡ଼ିଓଙ୍କୁ ପଠେଇଲେ, ପୁଣି ଏ କଲେକ୍ଟରଙ୍କ ପାଖକୁ। ଇଏ ଯେଉଁ ଭିତରେ ଆପଣ ଦେଖୁଛନ୍ତି, ଆପଣ ଗୋଟେ ଭଲ ନ୍ୟୁଜ୍ଟେ ପ୍ରସାରଣ କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। Bureau report, Utkal mail live.